ସାଥିରେ ରାଧିକା ନ୍ୟୁଜ୍। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଲାଗି ଚଳଚଞ୍ଚଳ ପୁରୀ। ହୁଳହୁଳି ଓ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶ୍ରୀକ୍ଷେତ୍ର। ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ଚତୁର୍ଦ୍ଧା ବିଗ୍ରହ। ନୀତି ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି, ପରେ ବଡ଼ ଭାଇ ବଳଭଦ୍ର, ତାପରେ ମା ସୁଭଦ୍ରା ଆଉ ଶେଷରେ ହଲି ଝୁଲି ଭକ୍ତଙ୍କ ଗହଣରେ ବଡ଼ ଟାହିଆ ବାନ୍ଧି ଚକା ନୟନ କାଳିଆ ସାଆନ୍ତ ଆସିଥିଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ପହଞ୍ଚିଥିଲେ ଶଙ୍କରାଚାର୍ଯ୍ୟ। ତାପରେ ଘୋରା ଚନ୍ଦନ, ସୁବାସିତ ଜଳ ପକାଇ ଛେରା ପହଁରା କରି ରଥକୁ ପରିଷ୍କୃତ କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଛେରା ପହଁରା ନୀତି ପରେ ଆରମ୍ଭ ହୋଇଥିଲା ଚାରମାଳ ଫିତା। ତାପରେ ସେବାୟତ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣିନେଲେ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥକୁ। ଘଣ୍ଟ ଘଣ୍ଟା କାହାଳିରେ କମ୍ପି ଉଠିଥିଲା ବଡ଼ଦାଣ୍ଡ। ସନ୍ଧ୍ୟା ହେବା ପୂର୍ବରୁ ସବୁ ରଥ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଲାଗିଥିଲା। ଶରଧା ବାଲିରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତ ଭାବବିହ୍ୱଳ ହୋଇଥିଲେ। ହରିବୋଲ ଶବ୍ଦରେ କମ୍ପି ଉଠିଥିଲା ଶରଧାବାଲି। ଦୀର୍ଘ 2 ବର୍ଷ ପରେ ରଥ ଟାଣିବାର ସୁଯୋଗ ପାଇ ଶ୍ରଦ୍ଧାଳୁ ବେଶ୍ ଆନନ୍ଦିତ ଥିଲେ। ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଶ୍ରୀଜୀଉଙ୍କ ଘୋଷଯାତ୍ରାରେ ସାମିଲ ହେବାକୁ ପୁରୀ ଆସିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସମସ୍ତେ ଏକାଠି ହୋଇ ରଥ ଟାଣି ବେଶ୍ ଖୁସି ଅନୁଭବ କରିଥିଲେ। ସେହିପରି ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସମେତ ବହୁ ରାଜ୍ୟର ପ୍ରଶାସନିକ ଅଧିକାରୀ ଚତୁର୍ଦ୍ଧା ବିଗ୍ରହଙ୍କ ରଥଯାତ୍ରା ଦେଖିବାକୁ ପୁରୀ ଯାଇଥିଲେ। Bureau report, Radhika news.